ପିଲାମାନେ ସମସ୍ତଙ୍କୁ ଓଡ଼ିଆ କିଙ୍ଗ ଚ୍ୟାନେଲକୁ ସ୍ୱାଗତ କରୁଛି। ସିବିଏସ୍ଇର କ୍ଲାସ୍ 10 ଟର୍ମ 2 ର ଓଡ଼ିଆ ପ୍ରାକ୍ଟିସ୍ ଆମେ ଏଇ ଚ୍ୟାନେଲରେ କରିଆସୁଛେ। ଏବେ ଆଜି ଆଉ ଗୋଟେ ରଖିଛେ ଲଙ୍ଗ୍ କ୍ୱେଶ୍ଚିନ୍ ଆନ୍ସର ଆମର କୋଣାର୍କ କେଙ୍କାର ପିଲାମାନଙ୍କର ମଧ୍ୟ ବହୁତ ରିକ୍ୱେଷ୍ଟ ରହୁଛି। ଆଉ ଠିକ୍ ଅଛି ପିଲାମାନେ, ଆମେ ପ୍ରାକ୍ଟିସ୍ କରିଦେବା, ପରୀକ୍ଷା ପାଖେଇ ଆସୁଛି। ଯେତେ ଶୀଘ୍ର ଆମ ପ୍ରାକ୍ଟିସ୍ ସେତେ ଶୀଘ୍ର ବଢ଼େଇ ଚାଲିବା। ମୂଳରୁ କହି ରଖୁଛି, ଭିଡ଼ିଓଟିକୁ ଲାଇକ୍ କର, ସାଙ୍ଗମାନଙ୍କୁ ମଧ୍ୟ ସେୟାର କର, ଯିଏ ସବସ୍କ୍ରାଇବ୍ କରି ନ କର ଭିଡ଼ିଓଟିକୁ ଶେଷ ଯାଏଁ ମଧ୍ୟ ଦେଖିବାକୁ ଚେଷ୍ଟା କର, କାରଣ ଏଣ୍ଡ ସ୍କ୍ରିନ୍ ବା ଶେଷରେ ଏବଂ ଆମର ଆଇ ବଟନ୍ରେ ମଧ୍ୟ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଗୁଡ଼ାକ ଦିଆଯାଉଛି, ଯାହାକି ଟର୍ନ ଟୁ ଏକ୍ଜାମ୍ ପାଇଁ ଗୁରୁତ୍ୱପୂର୍ଣ୍ଣ ରହୁଛି। ଆସ ପିଲାମାନେ, ଆଜି ଆମେ ଦେଖିବା କୋଣାର୍କର ଗୋଟିଏ କ୍ୱେଶ୍ଚିନ୍ ପ୍ରଶ୍ନ ଅଛି। ଧରମାକୁ ତା ମା' କୋଣାର୍କ ଯିବାକୁ ଛାଡ଼ୁନଥିଲେ କାହିଁକି? ସେଥିରେ ଆମେ ଲେଖିବା, ପ୍ରଥମ ପାରାଗ୍ରାଫ ଲେଖିବା, ସ୍ୱାଧୀନତା ପରବର୍ତ୍ତୀ କାଳର ଓଡ଼ିଆ ନାଟକ ଓ ଏକାଙ୍କିକା ସଂସ୍ଥାଙ୍କ ମଧ୍ୟରେ ଭଞ୍ଜକିଶୋର ପଟ୍ଟନାୟକ ଅନ୍ୟତମ। ଇତିହାସ ଓ କିମ୍ବଦନ୍ତୀର ମଧୁର ସମନ୍ୱୟରେ ବିଶ୍ୱର ଅନନ୍ୟ କାରୁକାର୍ଯ୍ୟ ଖଚିତ କୋଣାର୍କର ଦଧିନୌତି ସ୍ଥାପନକୁ ନେଇ ନାଟ୍ୟକାରଙ୍କର କୋଣାର୍କ ଏକାଙ୍କିକାର ସୃଷ୍ଟି। ଆମେ ଲେଖକ ବା ନାଟ୍ୟକାରଙ୍କର ସଂକ୍ଷିପ୍ତ ପରିଚୟ ଦେଲେ, ସେଥିପାଇଁ ୱାନ୍ ମାର୍କ ଅଛି। ଏମିତି ଲେଖିଲେ ୱାନ୍ ମାର୍କ ମିଳିଯିବ। ଆଉ ଗୋଟିଏ ପାରାଗ୍ରାଫରେ ଆମେ ବିଷୟବସ୍ତୁ ଲେଖିବା, ରାଜା ନରସିଂହଦେବ ଓଡ଼ିଶାର ବଛା ବଛା 1200 କାରିଗରଙ୍କୁ ନେଇ କୋଣାର୍କ ମନ୍ଦିର ନିର୍ମାଣ କରାଉଥିଲେ। ମୁଖ୍ୟ ଶିଳ୍ପୀ ଥିଲେ ବିଶୁ ମହାରଣା। ଦୀର୍ଘ 12 ବର୍ଷ କାଳ ଅକ୍ଳାନ୍ତ ପରିଶ୍ରମ କରି ଶିଳ୍ପୀମାନେ କୋଣାର୍କ ମନ୍ଦିର ନିର୍ମାଣ କଲେ, ମାତ୍ର ମନ୍ଦିରର ଦଧିନୌତି ବସାଇ ପାରୁନଥିଲେ। 2 ଦିନ ମଧ୍ୟରେ ଦଧିନୌତି ବସାଇ ନ ପାରିଲେ 1200 ବଢ଼େଇଙ୍କର ମୁଣ୍ଡକାଟ କରିବା ପାଇଁ ରାଜା ଆଦେଶ ଦେଇଛନ୍ତି। ଆଗନ୍ତୁକ ଏହି ଖବର ଧରମାର ମାଆଙ୍କୁ ଦେଇଛନ୍ତି। 1200 ବଢ଼େଇଙ୍କ ସହିତ ବାପାଙ୍କର ମୁଣ୍ଡକାଟ ହେବା ଖବର ଜାଣି ଧରମା କୋଣାର୍କ ଯିବା ପାଇଁ ମାଆଙ୍କ ପାଖରେ ଜିଦ୍ ଧରିଛି। ମାଆ କିନ୍ତୁ ତାକୁ କୋଣାର୍କ ପଠାଇବାକୁ ରାଜି ହୋଇନାହାନ୍ତି, କାରଣ ଧରମା ତାଙ୍କର ଏକମାତ୍ର ପୁଅ ଥିଲା। 12 ବର୍ଷ ହେଲାଣି ବିଶୁ ମହାରଣାଙ୍କର ଦେଖା ନାହିଁ, ଧରମା ହିଁ ତାଙ୍କର ଏକମାତ୍ର ସାହା ଭରସା। ତାକୁ ପାଖରୁ ଦୂରେଇ ଦେଲେ ସେ ବେସାହାରା ହୋଇଯିବେ। ପୁନଶ୍ଚ 12 ବର୍ଷର ବାଳୁତ ପିଲା ହେଉଛି ଧରମା। 12 ବର୍ଷର ବାଳୁତ ପିଲା ହେଉଛି ଧରମା। କୋଣାର୍କ ତା ପାଇଁ ଅଜଣା ଜାଗା, ବାପା ମଧ୍ୟ ତାକୁ ଚିହ୍ନି ନାହାନ୍ତି। ଏଭଳି ଅବସ୍ଥାରେ ଧରମାକୁ ପାଖରୁ ଅନ୍ତର କରିବା ପାଇଁ ମାଆ ରାଜି ହୋଇନାହାନ୍ତି। ଇଏ ହେଲା ଆମ ପ୍ରଶ୍ନର ଉତ୍ତର ବା ବିଷୟବସ୍ତୁ। ଶେଷରେ ଆମକୁ ମତାମତ ପାଇଁ ହାଫ୍ ମାର୍କ ଅଛି, ମତାମତ ଲେଖିବାକୁ ପଡ଼ିବ। ବାସ୍ତବିକ ମାତୃହୃଦୟର ବାତ୍ସଲ୍ୟ ମମତା ସହିତ ଧରମାର ସାହସ ଓ ପାରିବାର ପଣିଆ ଏଠାରେ ଖୁବ୍ ହୃଦୟସ୍ପର୍ଶୀ ହୋଇପାରିଛି। ଏହିଭଳି ଭାବରେ ଆମେ ଏହି ଲଙ୍ଗ୍ କ୍ୱେଶ୍ଚିନ୍ ଆନ୍ସରକୁ ଲେଖିବା। ପିଲାମାନେ, ଭିଡ଼ିଓଟି କେମିତି ଲାଗୁଛି, ଆମର ପାଠପଢ଼ା କେମିତି ଲାଗୁଛି, ଚ୍ୟାନେଲକୁ ଦେଖ, ଆମର କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଲେଖି ଜଣାଇବ। ଆଉ ଯଦି କିଛି ରିକ୍ୱାୟାରମେଣ୍ଟ ବା ତୁମର ଚାହିଦା ରହୁଛି, ଚାହୁଁଛ, କମେଣ୍ଟ ବକ୍ସରେ ଲେଖିଲେ ପରୀକ୍ଷାକୁ ଏବଂ ପାଠପଢ଼ାକୁ ଗୁରୁତ୍ୱ ଦେଇ ଆମେ ଗୋଟିଏ ପରେ ଗୋଟିଏ ଭିଡ଼ିଓ କରିଚାଲିବା। ରହୁଛି ପିଲାମାନେ, ପୁଣି ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ।